ଜୟ ଜଗନ୍ନାଥ। ଓଡ଼ିଶାର ସମସ୍ତ ଚାଷୀ ଭାଇ ଓ ଭଉଣୀମାନଙ୍କୁ ମୋର ନିଜର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ଆଜି ଜାଣିବେ ଓଡ଼ିଶା ଷ୍ଟେଟ୍ ସିଡ୍ସ କର୍ପୋରେସନ୍ ଲିମିଟେଡ୍ ଭୁବନେଶ୍ୱର ଅଫିସଟି ଦେଖିବା କେମିତି, ଏ ଅଫିସର କାର୍ଯ୍ୟ କ'ଣ, ଏହା ଚାଷୀ ଭାଇ ଓ ଭଉଣୀମାନଙ୍କୁ ଯେଉଁ ବିହନ ଯୋଗାଉଛନ୍ତି, ସେ ବିହନ ପ୍ରକୃତରେ ସଠିକ୍ ପରିମାଣର ବା ସଠିକ୍ ମୂଲ୍ୟର ବିହନ କି ନାହିଁ, ତା'ର କ୍ୱାଲିଟିଟା କେମିତି, ପ୍ରକୃତରେ ଆମେ ଯେଉଁ ଗାଁରେ ଯେଉଁ ମୋର ଦରକାର ଆବଶ୍ୟକ ଅଛି, ମୁଁ ଅନ୍ୟ ଜଣଙ୍କଠୁ ମାଗି ରଖୁଛି, ସେଇ ବିହନଠୁ ଯେଉଁ ଟେଷ୍ଟେଡ଼ ବିହନ କି ସେ ବିହନ ବିକୁଛନ୍ତି କି ନାହିଁ, ଯେଉଁ ପ୍ୟାକ୍ସ ଗୁଡ଼ିକ ହେଉ ବା ପ୍ରାଇଭେଟ୍ ଡିଲର ମାନେ ହୁଅନ୍ତୁ, ଯେଉଁ ବିହନ ଗୁଡ଼ିକ ଆଣୁଛନ୍ତି ଯାଇକି ଓଏସ୍ଏସ୍ ସି ଲିମିଟେଡ଼ଠୁ, ସେ ଧାନର କ୍ୱାଲିଟିଟା କେମିତି, ଆଜିର ଭିଡ଼ିଓଟା ଦେଖିବା। ଏବଂ ତା ସହିତ କେଉଁ କେଉଁ ପ୍ରକାରର ବିହନ ଓଡ଼ିଶା ସରକାର ଦ୍ୱାରା ଦିଆଯାଉଛି, ଏହା ବିଷୟରେ ଆଲୋଚନା କରିବା। ଓଡ଼ିଶାର ଚାଷୀମାନଙ୍କୁ ଉନ୍ନତମାନର ବିହନ ଯୋଗାଇବା ଏ ସଂସ୍ଥାର ମୂଳ ଲକ୍ଷ୍ୟ। ଧାନ, ମୁଗ, ବିରି, ସୋରିଷ, ମକା ବିଭିନ୍ନ ଫସଲର ସାର୍ଟିଫାଏଡ୍ ବିହନ ବଣ୍ଟନ କରାଯାଏ। ଏହି ସଂସ୍ଥା ବହୁ ସମୟରେ ସବସିଡି ବିହନ ବଣ୍ଟନ କରେ। କୃଷି ବିଭାଗ ସହିତ ମିଶି ଚାଷୀମାନଙ୍କୁ ରବି ଓ ଖରିଫ ଋତୁରେ ଉନ୍ନତମାନର ବିହନ ଯୋଗାଇଥାଏ। ଚାଷୀମାନେ ଏ ସଂସ୍ଥାରୁ କ'ଣ ଲାଭ ପାଇବେ ନା, ସଠିକ୍ ମୂଲ୍ୟର ବିହନ ପାଇବେ, ନକଲି ବିହନରୁ ସୁରକ୍ଷା ପାଇବେ, ସରକାରୀ ମାନ୍ୟତାପ୍ରାପ୍ତ ବିହନ ପାଇବେ, ଉତ୍ପାଦନର ନିଶ୍ଚିତତା ବଢ଼ିବ। ଆପଣମାନେ ସମସ୍ତେ ଦେଖିପାରୁଥିବେ, ଓଡ଼ିଶା ରାଜ୍ୟ ବିହନ ନିଗମ ଲିମିଟେଡ୍ ଦ୍ୱାରା ଏସବୁ ବିହନ ଯୋଗାଇ ଦିଆଯାଉଛି। ଧାନ ବିହନ କ୍ଷେତ୍ରରେ ଶୀଘ୍ର ବଢ଼ୁଥିବା ଧାନ, ମଧ୍ୟମ ଅବଧି ଧାନ, ବିଳମ୍ବିତ ଧାନ ବ୍ୟତୀତ ମାଣ୍ଡିଆ, ମକା, ମୁଗ, ବିରି, ମଟର, ଚିନାବାଦାମ, ରାଶି, ସୋରିଷ, ସୂର୍ଯ୍ୟମୁଖୀ, ଧନିଚା ଇତ୍ୟାଦିର ବିହନ ଯୋଗାଇ ଦିଆଯାଇଥାଏ। ସମସ୍ତେ ଦେଖିପାରୁଥିବେ, ଏଠି ବିହନ ରଖାଯାଇଛି। ଏଇଟା ମଧ୍ୟ ପ୍ରୋସେସିଂ ୟୁନିଟ୍ କୁହାଯାଏ। ଏହା ର୍ୟାକ୍ ର୍ୟାକ୍ରେ ରଖାଯାଏ, ଯେମିତି ତଳେ ଟଚ୍ ନ ହେବ, ଯାହାଫଳରେ ଅଧିକ ଦିନ ପର୍ଯ୍ୟନ୍ତ ସଂରକ୍ଷିତ ହୋଇ ରହିପାରିବ। ଯଦି ତଳେ ଟଚ୍ ହେବ, ସେଗୁଡ଼ାକ ନଷ୍ଟ ହେବାର ସମ୍ଭାବନା ଥାଏ। ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ, ଏଇଭଳି ଥାକ ମରାଯାଇ ରଖାଯାଇଛି, ଯେମିତି ବହୁତ ଦିନ ପର୍ଯ୍ୟନ୍ତ ରଖାଯାଇପାରିବ। କହିବା ମୁତାବକ, ଚାଷୀମାନେ ପ୍ରଥମେ ପଞ୍ଜୀକୃତ ହୁଅନ୍ତି ଓଡ଼ିଶା ବିହନ ନିଗମ ଲିମିଟେଡ୍ ଦ୍ୱାରା। ତାପରେ ବାରମ୍ବାର ପରୀକ୍ଷା କଲା ପରେ ବିହନ ଗୁଡ଼ିକ ପାସ୍ କରାଯାଏ, ଯାହାଫଳରେ ମାର୍କେଟରେ ମିଳୁଥିବା ବା ଖୋଲା ବଜାରରେ ବିକ୍ରି ହେଉଥିବା ବିହନ ଠାରୁ ଆର କ୍ୱାଲିଟିଟା ବହୁତ ଭଲ ବୋଲି ସରକାର କହୁଛନ୍ତି। ଦେଖିପାରୁଥିବେ, ଏଇଟା ହେଉଛି ଓଡ଼ିଶା ବିହନ ନିଗମ ଲିମିଟେଡ଼ର ଗୋଡାଉନ୍। ବିହନ କେତେ ଦିନିଆ? ଶୀଘ୍ର ପରିପକ୍ୱ ହେଉଥିବା ବିହନ ବା ଅର୍ଲି ଡ୍ୟୁରେସନ୍, ଯାହାକି 90ରୁ 100 ଦିନ ଭିତର ତା'ର ଅବଧି, 90ରୁ 100 ଦିନ ଭିତରେ ତାକୁ ଅମଳ କରିବାକୁ ପଡ଼ିବ। ସେଗୁଡ଼ିକର ନାମ ହେଲା ସହଭାଗୀ, ସ୍ୱର୍ଣ୍ଣପ୍ରିୟା, ଖଣ୍ଡଗିରି, ଉଦୟଗିରି, ମନ୍ଦାକିନୀ, କୋ 51। ମଧ୍ୟମ ଅବଧି ବା ମିଡ଼ିୟମ୍ ଡ୍ୟୁରେସନ୍ର ହେଉଛି ଧାନ ଗୁଡ଼ିକ 111 ଦିନରୁ 135 ଦିନ ଭିତରେ ଅମଳ କରିବାକୁ ପଡ଼ିବ। ସେଗୁଡ଼ିକ ନାମ ହେଉଛି ଲଲାଟ, ଏମ୍ ଟି ୟୁ 1010, ନବୀନ, ବୀଣା 11, ଡି ଆର୍ ଆର୍ 42, ଇମ୍ପ୍ରୁଭ୍ ଲଲାଟ, ମୌଦାମଣି, ସି ଆର୍ ଧାନ 310। ବିଳମ୍ବିତ ବିହନ ବା ଲେଟ୍ ଡ୍ୟୁରେସନରେ ଯେଉଁ ଧାନ ଗୁଡ଼ିକ ହୁଏ, ତା'ର ଅବଧି ହେଉଛି 136 ଦିନରୁ 160 ଦିନ। ସେଇ ଭିତରେ ତାକୁ ଅମଳ କରିବାକୁ ପଡ଼ିବ। ସେଗୁଡ଼ିକ ନାମ ହେଲା ପୂଜା, ପ୍ରତୀକ୍ଷା, ଏମ୍ ଟି ୟୁ 7029, ଶାରଳା, ଏମ୍ ଟି ୟୁ 68, କଳା ଚମ୍ପା, ବର୍ଷା ଧାନ ଏବଂ ହସନ୍ତ। ବିହନ ଓ ସମୟ ଗୁଡ଼ିକ ଦେଖିବା। ମୁଗର ସମୟ ହେଉଛି 60ରୁ 75 ଦିନ, ବିରିର ସମୟ ହେଉଛି 70ରୁ 85 ଦିନ, ଅରହର ସମୟ ହେଉଛି 150ରୁ 240 ଦିନ, ବୁଟର ସମୟ ହେଉଛି 95ରୁ 120 ଦିନ, ଚିନାବାଦାମର ସମୟ ହେଉଛି 105ରୁ 125 ଦିନ, ରାଶିର ସମୟ ହେଉଛି 80ରୁ 95 ଦିନ, ସୋରିଷର ହେଉଛି 90ରୁ 110 ଦିନ, ମକାର ହେଉଛି 90ରୁ 120 ଦିନ, ମାଣ୍ଡିଆର ହେଉଛି 100ରୁ 120 ଦିନ ଏବଂ ସୂର୍ଯ୍ୟମୁଖୀର ହେଉଛି 85ରୁ 100 ଦିନ। ଆଶା କରୁଛି, ଏଇ ବିହନ ରିଲେଟେଡ଼୍ ଯେଉଁ ସବୁ ତଥ୍ୟ ଗୁଡ଼ିକ ପ୍ରଦାନ କରାଯାଇଛି, ଆପଣଙ୍କୁ ଭଲ ଲାଗିଥିବ। ଆପଣଙ୍କୁ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆପଣଙ୍କ ଆଡ଼େ ମିଳୁଥିବା ବିହନ ଗୁଡ଼ିକର କ୍ୱାଲିଟି କିପରି ଅଛି, ବ୍ୟବହାର କରନ୍ତୁ ଏବଂ ମତ ମଧ୍ୟ କମେଣ୍ଟ ବକ୍ସରେ ଦିଅନ୍ତୁ।